ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଧନଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ନୂଆ ଭିଡ଼ିଓ ମାନେ ମୋର ଏଇଟା ସେକେଣ୍ଡ ବ୍ଲଗ୍। ମୁଁ ମୋ ଫାଷ୍ଟ ବ୍ଲଗ୍ କରିଥିଲି, କିନ୍ତୁ ମୋ ଫାଷ୍ଟ ବ୍ଲଗ୍ ମୋ ବିଷୟରେ କିଛି କହିପାରିନଥିଲି, ଖାଲି ଟିକେ କ'ଣ କରିଥିଲି। ତ ମୁଁ ସେକେଣ୍ଡ ବ୍ଲଗ୍ରେ ମୁଁ ତାକୁ ସବୁ ମ୍ୟାନେଜମେଣ୍ଟ କରି କହିବି। ଆପଣମାନେ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ ତ ସବୁ ଜାଣିପାରିବେ। ତ ମୁଁ ଓଡ଼ିଶା ରାଜ୍ୟର କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ଛୋଟ ଗାଁରେ ରହୁଛି। ଏଜୁକେସନ୍କୁ ଦେଖିବାକୁ ଗଲେ ମୋର ଏବେ 10th ହେଲା। ଆଉ ମୋ ଫ୍ୟାମିଲି ମେମ୍ବର ମୋ ବାପା, ମୋ ମା ଆଉ ମୁଁ ଆଉ ମୋ ବଡ଼ ଭାଇ। ତ ଏଇ ଏବେ ମୁଁ ଛାତ ଉପରେ ଆସି ଭିଡ଼ିଓଟି କରୁଛି। ତାପରେ ମୁଁ ତଳକୁ ଯାଇ ସବୁ ଆପଣଙ୍କୁ କିଛି କହିବି। ଫାଷ୍ଟ ଦେଖନ୍ତୁ, ମୁଁ ଛାତ ଉପରେ ଭିଡ଼ିଓ କରୁଛି। ଆପଣମାନେ ଦେଖିପାରୁଥିବେ, ଏଇଠି ଆମ ରୋଷେଇ ଘର। ଏଇଟା ଆମ ରୋଷେଇ ଘର ଆଉ ସେପଟଟା ଆମ ଲାଟ୍ରିନ୍ ବାଥରୁମ୍, ମାନେ ତାର ଦୁଆର ମୁହଁ, ମାନେ ତା ମୁହଁଟା ସେପଟେ ଆଉ ମୁହଁଟା ଏପଟେ ଆମର ଅଛି। ତ ମୁଁ ସେଠିକି ଯାଇକରି ଆପଣମାନଙ୍କୁ ଡିଟେଲ୍ସ କହୁଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ଆମ ରୋଷେଇ ଘର ଆଉ ସେପଟ ଯେଉଁ ରହିଛି ସେଇଟା ଆମର ଲାଟ୍ରିନ୍ ବାଥରୁମ୍। ଆଉ ଏଇଟା ଯେଉଁ ଏଇଠୁ ଏପଟ ସେ ଆମ ରୋଷେଇ ଘର। ସେପଟୁ ଯେଉଁ ରହିଛି ସେଇଠୁ ସେତିକି ସେ ଆମ ଲାଟ୍ରିନ୍ ବାଥରୁମ୍। ସେପଟେ ଦୁଆର ମୁହଁଟା ଅଛି ଆଉ ଏପଟରେ ହେଲା ଏପଟ ଦୁଆର ମୁହଁଟା। ବାଡ଼ିକି ଆମେ ଏଇପଟେ ଯାଉ। ଏଇପଟେ ବାଟ ପୁରା ଲାଗିକି ରହିଛି। ଆପଣମାନଙ୍କୁ ଦେଖେଇବି। ଏଇପଟେ ପୁରା ସାଡ଼ୁ ପୁରା ଲାଗିକି ରହିଛି। ପୁରା ଜଙ୍ଗଲଟା ପୁରା ଲାଗିକି ରହିଛି। ସେପଟୁ ପୁରା ଜଙ୍ଗଲ ରହିଆ। ତ ମୁଁ ସେଇଠି ବ୍ଲଗ୍ କରୁଥିଲି। ଆପଣ ଦେଖି, ସେଇଠି ମୁଁ ବ୍ଲଗ୍ କରୁଥିଲି। ବର୍ତ୍ତମାନ ସେଠି ଭିଡ଼ିଓ ବନେଇ ତାପରେ ଏଠିକି ଆସିକି ଆପଣମାନଙ୍କୁ ଦେଖେଇଲି। ଏବେ ସେଠି ଯାଇକି। ତ ସାଙ୍ଗମାନେ, ମୁଁ ଏବେ ଉପର ଛାତକୁ ଆସି ସାରିଛି। ଆପଣମାନେ ଦେଖୁଥିବେ ତଳ ଛାତ ଏଇ ବେଗିଆ, ସେଠି ରୋଷେଇ ହୁଏ। ଏଇଟା ଉପର ଛାତ। ମୁଁ ଏଇଠି ବ୍ଲଗ୍ କରୁଥିଲି। ଭିଡ଼ିଓଟା ଏଇଠି ଏବେ ମୁଁ ଷ୍ଟାର୍ଟ କରିଥିଲି ବନେଇବା। ଆଉ ଏଇଠି ଆମର ହେଇ ସେପଟେ ଆମର ପଡ଼ିଶା ଘର ସବୁ, ପଡ଼ିଶା ଘର ସେପଟେ ଆମର ସବୁ ଅଛି। ସେପଟେ ଏପଟେ ହେଇ ଆମ୍ବ ଗଛ, ସେପଟେ ସେ ବ୍ଲୁ କଲର୍ କୋଠା ଘର, ଗ୍ରୀନ୍ କଲର୍ କୋଠା ଘର ଏପଟରେ ଗୋଟେ ଘର, ଏଇ ଏପଟରେ ସବୁ ଘର ଅଛି। ତ ସାଙ୍ଗମାନେ, ଆମର ଏଇ ଘର ପାଖରେ ପିଜୁଳି ଗଛଟା ଅଛି। ଏଇଟା ଆମର, ମୁଁ ଆପଣଙ୍କୁ କହୁଛି, ଏ ଗଛର 6-7 ବର୍ଷ ହେବ ହେଲାଣି, କିନ୍ତୁ ପିଜୁଳି ହେଉଛି, କିନ୍ତୁ ଅଳ୍ପ ଅଳ୍ପ ହେଉଛି। ଏଇ ବର୍ଷ ଟିକେ ଅଧିକା ହେଇଛି। ଏଇ ବର୍ଷ ଟିକେ ଅଧିକା ପିଜୁଳି ହେଇଛି ମୋତେ ଲାଗୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ଆମ ଘର। ଏଇଠି ଆମ ରୋଷେଇ ହୁଏ, ଚୁଲି ଏଇଟା। ତ ସାଙ୍ଗମାନେ, ଏପଟଟା ରୁମ୍ ଅଛି ବେଡ଼ରୁମ୍, ସେପଟଟା ବେଡ଼ରୁମ୍ ଅଛି। ମଝିରେ ଗୋଟେ ଫାଙ୍କା ଘର ଅଛି, ସେଠି ଆମେ କିଛି ରହୁନା, ଖାଲି ସେ ଖାଲି ସାଇକେଲ ଫାଇକେଲ ଗାଡ଼ି ଫାଡ଼ି ବସେ। ତ ଠାକୁର ଘର ଆରି ସିଧାରେ ଏଇଟା ଠାକୁର ଘର ଅଛି। ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ ଆହୁରି କିଛି ଦେଖେଇ ପାରିନି। ଯଦି ବି ଏ ଭିଡ଼ିଓରେ କିଛି ମୋର ଭୁଲ ଥାଏ, ଭୁଲ ଭାବି ଭୁଲିଯିବେ। I Hope A blog ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅଲ୍ରେ ସେଟ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।